ଦେଖନ୍ତୁ ସାଙ୍ଗମାନେ ବାଡ଼ିରୁ ଏ ପୋଇ ଶାଗ କେତେ ଏଜବେଷ୍ଟ ଉପରେ ମାତିଥିଲା। ଗୋଟେ ଦିଟା ଗଛ ମାତିଥିଲା କେତେ ପୋଇ ଶାଗ ଏ ନାଉ ଦିଟା ନାଉ ଦେଖନ୍ତୁ ଆଜିକାର ଏଇ ଦିଟା ନାଉ ଓହ୍ଲା ହେଇଛି। ଆଉ ଏସବୁ ବାଡ଼ିର ହେଇଥିଲା ଏ ଦିଟା ନାଉ ଏ ପୋଇ ଶାଗ କେତେ ମୋଟା ମୋଟା ଡଙ୍କ ହେଇଛି ଦେଖନ୍ତୁ କେତେ ମୋଟା ମୋଟା ଡଙ୍କ କେତେ ବଡ଼ ବଡ଼ ପତ୍ର ପୁରା ଛନଛନିଆ ପୋଇ ଦେଖନ୍ତୁ ଏଇ ସବୁ ଫୁଲ ଆସିଲାଣି। ଏଇସବୁ ଶାଗ ହବ ମାନେ କାର୍ତ୍ତିକ ମାସ ପିଆଜ ରସୁଣ ବି ଖିଆ ହଉନଥିଲା ନା ପିଆଜ ରସୁଣ ଫସୁଣ ପକେଇକି ଆଉ ସୋରିଷ ଦେଇକି ଭଲିକି ଟିକେ ଛୁଙ୍କ ଦିଆହବ ଖିଆ ହବ ଭାତ ଖିଆ ହବ। ଏ ଦେଖନ୍ତୁ ଏଇ କେତେ ସାରା ପୋଇ କେତେ ସୁନ୍ଦର ହେଇଛି ଛନଛନିଆ ଦେଖନ୍ତୁ ପୁରା ବାଡ଼ିରୁ ସାଙ୍ଗେ ସାଙ୍ଗେ କଟା ହେଇକି ଆସିଲା। ଏ ପତ୍ର ଗୁଡ଼ା କେତେ ସୁନ୍ଦର ସୁନ୍ଦର ହେଇଛି। କେତେ ସୁନ୍ଦର ସୁନ୍ଦର এই ନାଡ଼ିଟା ପୋଇ ନାଡ଼ିଟା ଦେଖନ୍ତୁ କେତେ ମୋଟା ହେଇଛି ନାଡ଼ିଟା ମାନେ ଗୋଟେ ନାଡ଼ି ଫାଳ ନ କଲା ବେଳକୁ ସେ ଖାଇ ବି ହଉନି ଏତେ ମୋଟା ହେଇଛି ନାଡ଼ି ଦେଖନ୍ତୁ କେତେ ମୋଟା ନାଡ଼ି। ଆମ ପନିପରିବା ଆପଣମାନଙ୍କୁ କେମିତି ଭଲ ଲାଗୁଛି କି ଖରାପ ଲାଗୁଛି ଆଉ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ସବୁ ଅପଡେଟ୍ ଦିଆହବ ସବୁ ଅପଡେଟ୍ ଦିଆହବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭଲ ପାଇବା ଦେବେ।